ହରି ଓମ୍ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଆସିବାକୁ ଥିବା ନୂଆ ବର୍ଷରେ ବର୍ଷ 2020 ଆପଣଙ୍କ ପାଇଁ କିପରି ରହିବ। ଏହି ନୂଆ ବର୍ଷକୁ ନେଇ ଆମମାନଙ୍କ ମନରେ ଅନେକ ଆନନ୍ଦ ଓ ଉଦ୍ଦୀପନା ରହିଅଛି। ଯଦି ଜାଣିବାକୁ ଆପଣ ଇଚ୍ଛା କରୁଛନ୍ତି କି ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି କଟିବ, ତ ଆପଣମାନଙ୍କ ପାଇଁ ଆମେ ନେଇକରି ଆସିଅଛୁ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବାରକ ରାଶିର ବର୍ଷ 2020 ପାଇଁ ସମ୍ପୂର୍ଣ୍ଣ ରାଶିଫଳ, କେଉଁ ରାଶିମାନଙ୍କ ପାଇଁ ଆସୁଛି ଖୁସିର ସମୟ ଓ କେଉଁମାନଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ, ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିବ ଏହି ନବବର୍ଷରେ, କେଉଁମାନଙ୍କର ଜୀବନରେ ଖୁସି ଓ ସୁଖ ସମୃଦ୍ଧି ଆଣିକରି ଆସୁଅଛି ଏହି ବର୍ଷ 2020, ତ ଏବେ ଆସନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା। ତ ଏବେ ଆସନ୍ତୁ ପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷଟି ଅର୍ଥାତ୍ 2020 ମସିହାଟି ବେଶ୍ ଭଲ ଖବର ନେଇକରି ଆସୁଅଛି। ଆପଣଙ୍କର ପରିବାରରେ ଯାହା ବି କିଛି ସମସ୍ୟା ରହୁଥିଲା, ଯାହା ବି କିଛି କଳହ ରହୁଥିଲା, ତାହା ସବୁ ଦୂର ହୋଇ ଗୃହରେ ସୁଖଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ଆପଣ ରୋମାଣ୍ଟିକ୍ ଜୀବନ ବିତେଇବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନବବର୍ଷରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଗ୍ରହ ଆପଣଙ୍କ ସପୋର୍ଟରେ ରହୁଅଛି। ଆପଣଙ୍କର ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଓ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିବ ଓ ଯେଉଁଥିପାଇଁ ଆପଣ ଅଧିକ ଖୁସି ରହିବେ। କିନ୍ତୁ ଆପଣ ଏହି ବର୍ଷ କେବଳ ଆପଣଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ନିଜକୁ ସର୍ବଦା ଫିଟ୍ ରଖିବା ପାଇଁ ଯୋଗ ଓ ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ଶରୀରକୁ ଫିଟ୍ ରଖିବେ ତ ଗ୍ରହମାନଙ୍କର ସପୋର୍ଟ ତ ରହୁଅଛି, ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ତ ଏବେ ଶୁଣି ଜାଣିବା ବୃଷରାଶି ବ୍ୟକ୍ତିଙ୍କ ବିଷୟରେ କିପରି ରହିବ ନୂଆ ବର୍ଷଟି ଆପଣଙ୍କ ପାଇଁ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷ 2020 ମସିହା ବହୁତ ହିଁ ଭଲ ସମୟ ନେଇକରି ଆସୁଅଛି। ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ହିଁ ଉନ୍ନତି ଦେଖିବାକୁ ମିଳିବ। ବୃଷରାଶିର ସ୍ୱାମୀ ଶୁକ୍ର ଭାଗ୍ୟରେଖାରେ ବିରାଜିତ ହେବେ। ଏହାଦ୍ୱାରା ଆପଣଙ୍କ ପାଇଁ ଆପଣଙ୍କର ନବବର୍ଷଟି ବହୁତ ହିଁ ଉଜ୍ଜ୍ୱଳ ଓ ଉନ୍ନତିମୂଳକ ଜଣାପଡ଼ୁଅଛି। ଯଦି କୌଣସି ଦୀର୍ଘଦିନ ଧରି କୌଣସି ରୋଗ ମଧ୍ୟ ଲାଗି ରହୁଥିଲା, ତ ସେଥିରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ ଓ ଆପଣଙ୍କର ଆର୍ଥିକ ସ୍ଥିତି ଏହି ସମ୍ପୂର୍ଣ୍ଣ ବର୍ଷଟି 2020 ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ସ୍ଥିତିରେ ଆସୁଅଛି ଓ ଆର୍ଥିକ ସ୍ଥିତି ମଜବୁତ ରହିବା କାରଣରୁ ଆପଣ ମଧ୍ୟ ବହୁତ ହିଁ ଖୁସି ରହିବେ ଓ ପରିବାର ମଧ୍ୟରେ ମଧ୍ୟ ହସଖୁସିର ଲହରୀ ରହିବ। ତ ଏବେ ଶୁଣି ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷଟି ସୁଖ ସମୃଦ୍ଧି ଆଣିକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଆଖିଦୃଷ୍ଟିଆ ସଫଳତା ପାଇବେ, ନିଜ ପାଇଁ ଗାଡ଼ିଟିଏ କିଣିପାରନ୍ତି, ଧନରେ ବୃଦ୍ଧି ହେବ, ଧନର ସ୍ଥିତି ମଜବୁତ ହେବ, ଆପଣ ପୁରୁଣା ଘରକୁ ନବୀକରଣ କରିବେ। ଆପଣଙ୍କର ପରିବାରରେ ଯାହା ବି କିଛି ସମସ୍ୟା ରହୁଥିଲା, ଯାହା ବି କିଛି କଳହ ରହୁଥିଲା, ତାହା ସବୁ ଦୂର ହୋଇ ଗୃହରେ ସୁଖଶାନ୍ତି ବୃଦ୍ଧି ପାଇବ, କିମ୍ବା ନିଜ ପାଇଁ ନୂଆ ଘର ନିର୍ମାଣ କରିପାରନ୍ତି। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ଆପଣ ରୋମାଣ୍ଟିକ୍ ଜୀବନ ବିତେଇବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନବବର୍ଷରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଗ୍ରହ ଆପଣଙ୍କ ସପୋର୍ଟରେ ରହୁଅଛି। ଆପଣଙ୍କର ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଓ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିବ। ଏବେ ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଉନ୍ନତ ରହୁଅଛି। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ଯେମିତି ଚାହିଁବେ ସେପରି ସମ୍ପୂର୍ଣ୍ଣ ବର୍ଷଟି କଟାଇ ପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅଛି। ଏହା ସହିତ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଲୋକମାନେ ଆପଣଙ୍କ ସହିତ ମିଶିବା ଅଧିକ ପସନ୍ଦ କରିବେ। ଆପଣଙ୍କର ସାଙ୍ଗସାଥୀମାନଙ୍କ ସଂଖ୍ୟାରେ ବୃଦ୍ଧି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ରହୁଅଛି। କିନ୍ତୁ ଜାଣି ରଖନ୍ତୁ କି ଭାଗ୍ୟର ପୂର୍ଣ୍ଣ ସହଯୋଗ କାରଣରୁ ଆପଣଙ୍କୁ ପ୍ରତ୍ୟେକ କାମର ନିଶ୍ଚୟ ହିଁ ଶୁଭ ପରିଣାମ ଦେଖିବାକୁ ମିଳିବ। ତ ଆପଣ ଏହି ବର୍ଷଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ ବଡ଼ ନିଷ୍ପତ୍ତି ନିଅନ୍ତୁ, ବଡ଼ ନିର୍ଣ୍ଣୟ ନିଅନ୍ତୁ। ନିଜର ଜୀବନକୁ ଉନ୍ନତ କରିବା ଲାଗି କିଛି ପଦକ୍ଷେପ ନିଅନ୍ତୁ। ଆପଣ ଯେଉଁଠି ଅଛନ୍ତି ସେହି ସ୍ଥାନରୁ ଉଚ୍ଚକୁ ଉଠିବା ପାଇଁ ଲାଗି ପଡ଼ନ୍ତୁ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ 2020 ବହୁତ ହିଁ ଶୁଭ ଓ ଅନୁକୂଳ ରହିବାର ଅଛି। ଏବେ ଆସନ୍ତୁ ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମସିହା ମାନସମ୍ମାନ, ପଦପ୍ରତିଷ୍ଠା ଓ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ନେଇ ଆସୁଅଛି। କ୍ୟାରିୟର କ୍ଷେତ୍ରରେ ଆପଣ ବେଶ୍ ଉନ୍ନତି କରିବେ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ଖୋଲୁଅଛି। ଯଦି ଆପଣଙ୍କ ବିବାହରେ କୌଣସି ବି ସମସ୍ୟା ଦେଖାଦେଉଥିଲା, ତ ତାହା ଏବେ ଦୂର ହେବ। ବିବାହିତ ଦମ୍ପତିମାନଙ୍କ ପାଇଁ ମଧ୍ୟ ପାରିବାରିକ ଜୀବନ ବେଶ୍ ଭଲରେ କଟିବ। ପରିବାରର ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ।
ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହୁଅଛି। ଏହି ରାଶିର ବ୍ୟକ୍ତି ଆପଣ ଘର ଗାଡ଼ି ଜମି ମଧ୍ୟ କିଣିବାର ଯୋଗ ରହୁଅଛି। ନିଜ ପାଇଁ ଘର ନିର୍ମାଣ କରିପାରନ୍ତି। ଯାନବାହନ ଓ ଚାକର ବାକର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ନିବେଶ କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ସ୍ଥିତିରେ ରହୁଅଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ରହିବ। ଆପଣ ଉର୍ଜାବାନ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ ସମ୍ପନ୍ନ କରିବେ। ଆପଣଙ୍କ ମନରେ ସାତ୍ୱିକ ଭାବନା ଅଧିକ ଦେଖାଦେବ। ଧର୍ମ କର୍ମରେ ଆପଣ ଅଧିକ ରୁଚି ରଖିବେ। ତ ଏବେ ଆସନ୍ତୁ ଜାଣିବା କନ୍ୟାରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷ ବେଶ ଫଳଦାୟକ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ବେଶ ଉନ୍ନତି କରିବେ, ମାନସମ୍ମାନରେ ବୃଦ୍ଧି ହେବ। ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯେତେ ଆପଣ ଅଧିକ ପରିଶ୍ରମ କରିବେ, ପରିଶ୍ରମ ଅନୁଯାୟୀ ଚାରିଗୁଣ ସଫଳତା ପ୍ରାପ୍ତ ହେବା ଭଳି ଯୋଗ ବନୁଅଛି। ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଧନର ସ୍ଥିତି ବହୁତ ହିଁ ମଜବୁତ ସ୍ଥିତିରେ ଆସୁଅଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ରହିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ପରିବାରରେ ହସଖୁସିର ଲହରି ରହିବ, ପରିବାର ଏକତ୍ର ହୋଇ ରହିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏହି ସମ୍ପୂର୍ଣ୍ଣ ବର୍ଷଟି ବୈବାହିକ ଜୀବନ ପାଇଁ ବହୁତ ହିଁ ସୁଖଶାନ୍ତିରେ କଟିବ। ତ ପ୍ରତ୍ୟେକ କ୍ଷେତ୍ରରୁ କନ୍ୟାରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ 2020 କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ଅର୍ଥାତ 2020 ମସିହା ବେଶ ଭଲ ଖବର ନେଇକରି ଆସୁଅଛି। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ଆପଣ ଏହି ସମ୍ପୂର୍ଣ୍ଣ ବର୍ଷଟି ଅଳ୍ପ ରୋମାଣ୍ଟିକ୍ ରହିବେ। ପାରିବାରିକ କଳହ ସବୁ ଦୂର ହୋଇଯିବ ଓ ଗୃହରେ ସୁଖଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ବନୁଅଛି। ଆପଣ କୌଣସି କ୍ଷେତ୍ରରେ ବଡ଼ ଧରଣର ନିବେଶ କରିପାରନ୍ତି ଓ ଏହି ନିବେଶ ଆପଣଙ୍କ ପାଇଁ ଲାଭକାରୀ ରହିବ। ଆପଣଙ୍କର ସାନ ଭାଇ ଓ ଭଉଣୀମାନଙ୍କର ସହଯୋଗ ଆପଣଙ୍କ ପ୍ରତି ରହିବ, ଯେଉଁଥିପାଇଁ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଖୁସି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ବହୁତ ହିଁ ଶୁଭ ସମୟ ରହୁଅଛି। ଆପଣଙ୍କର ଜୀବନସାଥୀ ସର୍ବଦା ଆପଣଙ୍କର ସହିତ ରହିବେ, ଆପଣଙ୍କୁ ବୁଝିପାରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖଶାନ୍ତିପୂର୍ଣ୍ଣ କଟିବ। ପୂର୍ବରୁ ଯାହା ବି ମତମତାନ୍ତର ବା ମନାନ୍ତର ରହିଥିଲା ତାହା ସବୁ ଦୂର ହେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ବିଚ୍ଛରାଶି ବ୍ୟକ୍ତିଙ୍କ ବିଷୟରେ। ବିଚ୍ଛରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷଟି ବହୁତ ହିଁ ଶୁଭଫଳ ନେଇକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଆଖିଦୃଶିଆ ସଫଳତା ପାଇବେ। ଗାଡ଼ି କିଣିବାର ଯୋଗ ରହୁଅଛି। ଚାକର ବାକରଙ୍କର ସୁଖ ପ୍ରାପ୍ତ ହେବ। ଧନରେ ବୃଦ୍ଧି ହେବ। ଧନର ସ୍ଥିତି ବହୁତ ହିଁ ମଜବୁତ ରହୁଅଛି। ଆପଣ ନିଜ ପାଇଁ ନୂଆ ଘରଟିଏ ନିର୍ମାଣ କରିପାରନ୍ତି। ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତ ରହୁଅଛି। ଧନ ସମ୍ବନ୍ଧୀୟ ଯାହା ବି କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହେବାକୁ ଯାଉଛି। ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ରହିବ। ଆପଣଙ୍କର କୌଣସି ବି ସ୍ଥାନରେ ଯେଉଁ ପଇସା ଅଟକି ରହିଅଛି ତାହା ଆପଣଙ୍କ ପାଖକୁ ଫେରିଆସିବ। ଧନ ସମ୍ବନ୍ଧୀୟ କୌଣସି ବି ସମସ୍ୟା ରହିବ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିପାରେ। ତ ଆପଣଙ୍କ ପାଇଁ ଏହି ନବବର୍ଷଟି ଆପଣଙ୍କ ପାଇଁ ଉଜ୍ଜ୍ୱଳ ଓ ଉନ୍ନତିମୂଳକ ବର୍ଷ ହୋଇ ରହିବ। ଆପଣ ଏହି ବର୍ଷଟିକୁ ଭୁଲିପାରିବେ ନାହିଁ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆଣିକରି ଆସୁଅଛି। ଆପଣଙ୍କୁ ବିଭିନ୍ନ ଦିଗରୁ ସଫଳତା ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା କରାଯିବ। ଏହି କାରଣରୁ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। ଆପଣଙ୍କର ମନ ସର୍ବଦା ପ୍ରଫୁଲ୍ଲ ଓ ଉତ୍ସାହିତ ରହିବ। ସମ୍ପୂର୍ଣ୍ଣ ବର୍ଷଟି ଆପଣ ଉର୍ଜାବାନ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ। ଏହି ନବବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ନେଇକରି ଆସୁଅଛି, ଯାହା ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ବୈବାହିକ ଜୀବନ ବହୁତ ହିଁ ଭଲରେ କଟିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ସମୟ ରହୁଅଛି। ଆପଣମାନେ ଆପଣଙ୍କର ବ୍ୟବସାୟକୁ କିଛି ନୂଆ ଢଙ୍ଗରେ ଆରମ୍ଭ କରନ୍ତୁ। ବ୍ୟବସାୟକୁ ବଢ଼ାଇବା ପାଇଁ ଯଦି କିଛି ବ୍ୟବସାୟରେ କିଛି ପରିବର୍ତ୍ତନ କରନ୍ତି ତ ତାହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ପରିଣାମ ରହୁଅଛି। ବର୍ଷର ଆରମ୍ଭରୁ ହିଁ ଆପଣଙ୍କର ମନରେ ଶକ୍ତି ଓ ଉତ୍ସାହ ଅଧିକ ଦେଖାଦେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ବୁଝିବିଚାରି କରିବେ ତ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2020 ବର୍ଷଟି ବହୁତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଏହି ନବବର୍ଷ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେଉନାହିଁ, ତଥାପି ପୁରା ବିଫଳ ମଧ୍ୟ ହେଉନାହିଁ। ଏହି ବର୍ଷରେ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିପାରେ। କିଛି ଆର୍ଥିକ ସମସ୍ୟା ଆପଣ ଭୋଗ କରିପାରନ୍ତି। ବର୍ଷର ଆରମ୍ଭରୁ ହିଁ ଆପଣ ଆର୍ଥିକ ସମସ୍ୟାରେ ଘେରି ହୋଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହୁଅଛି। ଧନ ରୋଜଗାର ମଧ୍ୟ ଅଧିକ ଦେଖାଦେଉଛି, କିନ୍ତୁ ତାହା ଖର୍ଚ୍ଚ ମଧ୍ୟ ହୋଇଯିବ। ଆୟ ଯେତିକି ବ୍ୟୟ ସେତିକି ରହିବ, ଯାହାଫଳରେ ଆପଣ ଯାହା ବି ଆୟ କରିବେ ତାହା ବ୍ୟୟ ହୋଇଯିବ। ବ୍ୟବସାୟୀମାନଙ୍କ ପାଇଁ ଯଦି ବ୍ୟାପାରରେ
କିଛି ନୂଆ ପରିବର୍ତ୍ତନ ନ ଆଣନ୍ତି ତ ସେମାନଙ୍କୁ ବିଶେଷ ଉନ୍ନତି ଦେଖାଦେବ ନାହିଁ। ତ ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ପରିବର୍ତ୍ତନ କିଛି ନୂଆ ଢଙ୍ଗରେ କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକ। ଏପରି କରନ୍ତି ତ ବର୍ଷର ଆରମ୍ଭରୁ ଆପଣଙ୍କୁ ସେତେଟା ଲାଭ ନ ମିଳିଲେ ମଧ୍ୟ ଆଗକୁ ଆପଣ ଏହାର ଶୁଭଫଳ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ରହିବ ଓ ଆପଣ ସମ୍ପୂର୍ଣ୍ଣ ବର୍ଷଟି ଉର୍ଜାବାନ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିପାରିବେ। ତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ 2020 ବର୍ଷଟି ମିଳାମିଶାପୂର୍ଣ୍ଣ ହିଁ ରହିବ। ଏବେ ଆସନ୍ତୁ କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ସମାଜରେ ମାନସମ୍ମାନରେ ବୃଦ୍ଧି ହେଉଅଛି। ଆପଣଙ୍କ ପାଇଁ ଏହି ନବବର୍ଷ ଅନେକ ଅନେକ ସଫଳତା ନେଇକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣ ବେଶ୍ ଉନ୍ନତି କରିବେ। ବର୍ଷ ସାରା ଭାଗ୍ୟ ଆପଣଙ୍କ ସାଥ ଦେବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷରେ ପୁରା ହୋଇଯିବ। ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପାଇବେ। ବିଶେଷ କରି ବର୍ଷଟି ଆପଣଙ୍କ ପାଇଁ ସୁଖଶାନ୍ତିରେ କଟିବ। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ, ବିବାହ ଫିକ୍ସ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ କଟିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତ ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହୁଅଛି। 2020 ବର୍ଷଟିକୁ ଆପଣ ଭୁଲିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଶ୍ରମ କରିବାକୁ ପଡ଼ିବ। ଏହି ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଯାହା ବି ଆପଣଙ୍କର ଲକ୍ଷ୍ୟ ରହିଅଛି ସେହି ଦିଗରେ ଆଗେଇ ଯାଆନ୍ତୁ। ପ୍ରତ୍ୟେକ ଗ୍ରହ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ 2020 ବର୍ଷଟି ବହୁତ ଉନ୍ନତ ସ୍ଥିତିରେ ଆସୁଅଛି। ତ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏହି 2020 ବର୍ଷଟି ଆପଣଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହୁଅଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତ ପ୍ରଦର୍ଶନ କରିବେ। ତ ଏବେ ଆସନ୍ତୁ ଜାଣିବା କି ମିନରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 2020 ନୂଆ ବର୍ଷଟି କିପରି ରହିବାର ଅଛି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆର୍ଥିକ ସମସ୍ୟା ଅଳ୍ପ ରହିଲେ ମଧ୍ୟ ଧନ ସମ୍ପର୍କିତ କୌଣସି ବି କାର୍ଯ୍ୟ ଯେକୌଣସି ମତେ ଆପଣଙ୍କର ହୋଇଯିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। କୌଣସି ବି କାର୍ଯ୍ୟ ଯେତେ ବାଧା ସୃଷ୍ଟି ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହୁଅଛି। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା ରଖୁଛନ୍ତି ତ ଆପଣଙ୍କ ପାଇଁ ଏହି ନୂଆ ବର୍ଷଟି ବହୁତ ହିଁ ଶୁଭ ପରିଣାମ ଆଣିକରି ଆସିବ। ପାରିବାରିକ କଳହ ଦୂର ହେବ ଓ ଗୃହରେ ସୁଖଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି 2020 ବର୍ଷଟି ମିନରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହୁଅଛି। ତେବେ ବର୍ଷର ଆରମ୍ଭରେ କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ତ ଆପଣ ନିଜକୁ ଫିଟ୍ ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏହି 2020 ନୂଆ ବର୍ଷଟି ବହୁତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।